ରାଇଜିଂ କ୍ଲବ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ T20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ। ରାଉରକେଲାର ଅଗ୍ରଣୀ ତଥା ରାଜ୍ୟର ଏକ ନାମକରା ସ୍ପୋର୍ଟସ୍ କ୍ଲବ୍ ଭାବେ ପରିଚିତ ରାଇଜିଂ କ୍ଲବ୍ Sector 20 ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛି। ଏ ନେଇ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆଜି ଏହି ଉତ୍ସବ ପାଳନର ପ୍ରଥମ କାର୍ଯ୍ୟକ୍ରମ ଭାବେ T20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ଏଥିରେ 16 ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ମନ୍ତ୍ରୀ ତଥା ରଘୁନାଥପଲ୍ଲୀ ମାନ୍ୟବର ବିଧାୟକ ସୁବ୍ରତ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମ ମ୍ୟାଚ୍ ଖେଳୁଥିବା ରାଉରକେଲା ଷ୍ଟ୍ରାଇକର ଓ ଚ୍ୟାଲେଞ୍ଜର ଟିମ୍ର ଖେଳାଳିଙ୍କ ସହ ପରିଚିତ ହେବା ସହ ବିଧାୟକ ନିଜେ ବ୍ୟାଟିଂ ଓ ବୋଲିଂ କରିଥିଲେ। ଏହି ଉତ୍ସବ ପାଳନର ଦ୍ୱିତୀୟ ପର୍ଯ୍ୟାୟରେ 14 ବର୍ଷରୁ କମ୍ ପିଲାଙ୍କର ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟ 27 ତାରିଖ ଦିନ ଅନୁଷ୍ଠିତ ହେବ। March 1 ଦିନ ମହିଳାମାନଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ସବୁଠାରୁ ଆକର୍ଷଣୀୟ ଜାତୀୟ ସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ March 5 ଓ 6 ତାରିଖ ଦିନ ଅନୁଷ୍ଠିତ ହେବ। ଆଜି ଏହି ଉଦ୍ଘାଟନୀ ଉତ୍ସବରେ ରାଇଜିଂ କ୍ଲବ୍ର ସଭାପତି ପ୍ରଶାନ୍ତ ସିଂ, ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ଶିଶିର ସାହୁ, ସମୀର, ଈଶ୍ୱର, ଟୁଟୁ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦ ଏକା ଓ ତୁଷାର ଲେଙ୍କା ଅମ୍ପାୟାରିଂ ଦାୟିତ୍ୱ ନିର୍ବାହ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ ଯେ ଚଳିତ ବର୍ଷ ରାଇଜିଂ କ୍ଲବ୍ 52 ବର୍ଷରେ ପଦାର୍ପଣ କରୁଥିବା ବେଳେ କରୋନା ପାଇଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିପାରିନଥିଲା। ରାଉରକେଲାରୁ SMS ନ୍ୟୁଜ୍ ବ୍ୟୁରୋ। ଟୁର୍ଣ୍ଣାମେଣ୍ଟ ଇନାଗୁରେସନ୍ କରିଛନ୍ତି, କେମିତି ରହିଛି ମହଲ, ଆପଣ କ'ଣ ଇଏ ଦେବେ? ରାଇଜିଂ କ୍ଲବ୍ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛି। ସେ ବହୁତ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟ ସେ ଅର୍ଗାନାଇଜ୍ କରୁଛି 50 ଇୟର୍ସରେ। ସେ ଭିତରେ କ୍ରିକେଟ୍ ଅଛି, ଫୁଟବଲ୍ ଅଛି, ଭଲିବଲ୍ ଅଛି, ଡିଫରେଣ୍ଟ କ୍ୟାଟେଗୋରିରେ ମଧ୍ୟ ସେ ରଖିଛି। ଏବଂ ରାଇଜିଂ କ୍ଲବ୍ ରାଉରକେଲାର ଗୋଟେ ଅଗ୍ରଣୀ କ୍ଲବ୍, ଯିଏକି ଏଇଭଳିଆ ସ୍ପୋର୍ଟସ୍ ଆକ୍ଟିଭିଟିଜ୍କୁ ପ୍ରମୋଟ୍ କରେ। ବିଭିନ୍ନ ରାଉରକେଲାର ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସବୁ ଅଛି, ତାଙ୍କୁ ସବୁ ଆଗକୁ ଆଣିବାରେ ସେ ବହୁତ ସହାୟତା କରେ। ଆଉ ସେଥିପାଇଁ ଏ ମାହୋଲରେ ପହଞ୍ଚି ବହୁତ ଭଲ ଲାଗୁଛି। ରାଇଜିଂ କ୍ଲବ୍ ଖାଲି ସ୍ପୋର୍ଟସ୍ ନୁହେଁ, ଅଲଗା ମାନେ ସୋସିଆଲ୍ ଆକ୍ଟିଭିଟିଜ୍ରେ ମଧ୍ୟ ହେଲ୍ପ କ୍ୟାମ୍ପ କରିବାରେ କିମ୍ବା ସାନିଟେସନ୍ ପ୍ରୋଗ୍ରାମ୍ରେ ଆଉ ପ୍ଲାଣ୍ଟେସନ୍ ଏମିତି ବହୁତ ପ୍ରକାର ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ନିଜକୁ ରଖିବେ। ତେଣୁ ମୁଁ ଆଶା କରିବି ଯେ ଯେମିତି ରାଇଜିଂ କ୍ଲବ୍ କରୁଛି ତାର ଫ୍ୟୁଚର୍ ଭଲ ହେଉ, ଆହୁରି ଅଧିକ ରହିବା କାମ କରୁ। ଏବଂ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆମ ସହର ରାଉରକେଲାରେ ଅନ୍ୟ ଯେଉଁ କ୍ଲବ୍ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି ଅନେକ ସମୟରେ, ସେମାନେ ମଧ୍ୟ ଜାରି ରଖନ୍ତୁ। ଏବଂ ଏଇଭଳିଆ ସ୍ପୋର୍ଟସ୍ ସାଙ୍ଗରେ ଆମେ ସବୁ କଲଚୁରାଲ ସ୍ପୋର୍ଟସ୍, ଏନ୍ଭାରମେଣ୍ଟାଲ, ଏସବୁ ଜିନିଷ ହେଲ୍ଥ ରିଲେଟେଡ୍ ଏସବୁ କାର୍ଯ୍ୟକ୍ରମକୁ ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ରାଉରକେଲା ମାହୋଲ ଭଲ ରହିବ ଏବଂ ଆମ ପିଲା ଆଉ ମାନେ ଷ୍ଟେଟ୍ ଲେବୁଲ୍ ହେଉ, ନ୍ୟାସନାଲ୍ ଲେବୁଲ୍ ହେଉ, ଖେଳିବା ପାଇଁ ନିଶ୍ଚୟ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଏମାନେ କାମ କରୁଛନ୍ତି, ତାଙ୍କର ଗୋଟେ ଯେହେତୁ RFP ଆଉ ରହୁଛି ସ୍ମାର୍ଟ ସିଟି ଭିତରେ ଇଏ ରହୁଛି, ତେଣୁ ସେମାନେ ଯେଉଁ ପ୍ରକାର ଖେଳର ଯେଉଁ ସରଞ୍ଜାମ ହେଲା ବା ଭିତ୍ତିଭୂମି ହେଲା ଏସବୁ ପ୍ରପର୍ଲି ସେମାନେ ପାଇପାରୁନି, ତାଙ୍କର ସବୁବେଳେ ଗୋଟେ ଅଭିଯୋଗ ରହୁଛି। ଏଇଟା ଏ ଦିଗରେ ଆପଣଙ୍କର ଟିକିଏ ସହାୟତା ଚାହୁଁଛନ୍ତି, କ'ଣ ଆପଣଙ୍କ ସହଯୋଗ ରହିବ? ସହଯୋଗ ଆଗରୁ ମଧ୍ୟ ରହିଛି, ଏବେ ଆଗକୁ ମଧ୍ୟ ରହିବ, ପୂର୍ବରୁ ରହିଥିଲା ଆଗକୁ ମଧ୍ୟ ରହିବ। ଆମେ ଯେତିକି କହିଥିଲୁ RSP ଯଦିଓ କରୁଛି ତାହା କିନ୍ତୁ ଯଥେଷ୍ଟ ନୁହେଁ। ଆମେ ଚାହୁଁଛୁ RSP ଆହୁରି ଆଗକୁ ଆସୁ, ସ୍ପୋର୍ଟସ୍ ଆକ୍ଟିଭିଟିକୁ କିମ୍ବା ଅଲଗା ଯେଉଁ ୟୁଥ୍ ରିଲେଟେଡ୍ ମ୍ୟାଟର ଗୁଡ଼ାକୁ ଟିକିଏ ସିରିୟସ୍ଲି ନେଉ, କରୁ, ଯାହା କରୁଛି ତାହା ଯଥେଷ୍ଟ ନୁହେଁ ଆମ ସହର। ଶିଶିର ସାହୁ, ରାଇଜିଂ କ୍ଲବ୍ର ଅର୍ଗାନାଇଜର୍ ସେକ୍ରେଟେରୀ। ଆପଣ ଗୋଲ୍ଡେନ୍ ଜୁବଲି ଚଳିତ ବର୍ଷ ପାଳନ କରୁଛନ୍ତି, ଏଥିରେ ଭଲିବଲ୍ ଅଛି, ଫୁଟବଲ୍ ଅଛି, କ୍ରିକେଟ୍ ଅଛି, କେମିତି ରହିବ ରୂପରେଖା, କେତେ ମାନେ କ'ଣ ରଖିଛନ୍ତି ଆର ଆୟୋଜନ? ଆମର ଗୋଲ୍ଡେନ୍ ଜୁବଲି ରାଇଜିଂ କ୍ଲବ୍ର ଗୋଲ୍ଡେନ୍ ଜୁବଲି ଏବେ ବର୍ତ୍ତମାନ ରାଇଜିଂ କ୍ଲବ୍ 52 ଇୟର୍ସ ହେଲା। ଆକ୍ଚୁଆଲି ଆମେ 2020 କରିବା କଥା ଗୋଲ୍ଡେନ୍ ଜୁବଲି 21, କିନ୍ତୁ କରୋନା ପାଇଁ ଆମେ ରହିଯାଇଥିଲୁ। ଏଥର ଯାହା ହଉ ଭଗବାନଙ୍କ ଆଶୀର୍ବାଦ ହଉ, ଟିକେ ଭଲ ସମୟ ଆସିଛି ଏବଂ ଆମେ ରାଇଜିଂ କ୍ଲବ୍ ତାର ଗୋଲ୍ଡେନ୍ ଜୁବଲି ପାଳନ କରିବା ପାଇଁ ତା'ର ପ୍ରୋସେସ୍ ଜାରି ରଖିଛି। ଆଜିଠାରୁ ପ୍ରଥମେ ଆରମ୍ଭ ହେଲା, ଆମେ କ୍ରିକେଟ୍ ଆରମ୍ଭ କରିଛୁ। କ୍ରିକେଟ୍ ଚାଲିବ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏବଂ 26 ତାରିଖ ଗୋଟେ ଦିନ ରେଷ୍ଟ ରହିବ। ତା ପରଦିନ 27 ତାରିଖ ଆମେ ଫୁଟବଲ୍ କରୁଛୁ। ରାଉରକେଲା ଏବଂ ଏଇ ପାଖାପାଖି ବୀରମିତ୍ରପୁର, ଲାଠିକଟା, ରାଜଗାମପୁର ଏଇ ପାଖାପାଖିରୁ ଛୋଟ ଛୁଆ below 14 ଆମେ ଏଇଠି ଯେତେବେଳେ ଟ୍ରେନିଂ ଦେଉଛୁ ସେଇ ପିଲାମାନଙ୍କୁ ପ୍ରତି ସଣ୍ଡେ ଆମେ ଟ୍ରେନିଂ ଦେଉଛୁ ଏବଂ ସେଇ ପିଲା ଯେଉଁ 400-450 ପାଖାପାଖି ପିଲା ଅଛନ୍ତି ସେଇ ଭିତରେ ସବୁ ଏରିଆ ୱାଇଜ୍ ଟିମ୍ କରାହେଇଛି ଏବଂ 27 ତାରିଖ ଦିନ ଗୋଟେ ଦିନ ସେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି।
तापर आम एक तारिख दिन आमर लेडिज मानकर गोटे कार्यक्रम रखीचु रंगोली कार्यक्रम तापर आम पाँच एवं छः तारिख दिन आम सर्वभारतीय भलिबल टूर्नामेंट जो करूँ प्रत वर्ष से आम पाँच छरे जाऊँ एवं यू टूर्नामेंट और कार्यक्रम कर उद्देश्य राइजिंग क्लब्र सब किपर राउरकेला और राउरकेला पखापाखी अंचल भल खेला प्रस्तुत यांतु एवं से आगू जाए राउरकेला राज्य और देशपाई ना रखु ये चेष्टा आम जारी रही जारी रही है। सुश्री बाबू गोटे कथा आपन को जो कार्यक्रम निश्चित स्वागत योग्य ये जो कार्यक्रम पे आरएसपी आ सरकारी विभाग के सहयोग कर आरएसपी आमको निश्चित भाव बहुत साहय कर कहीं आम जो जगार आज अच्छा जो जगार आम क्लब कर खेल कार्यक्रम सब करूँ से आरएसपी रगा और आरएसपी सब वर्ष साय कर आरएसपी रिना सागर आम कि आरएसपी को धन्यवाद से जेहतु साजोग कर अशेष अशेष धन्यवाद। सरकारी स्तर में सहयोग सेमिति किछि एबे पर्यंत आमे पाइनु किंतु आगु को आमे चेष्टा करछु सरकारी सहयोग जदि आमे पाई परिबो ताले आमे निश्चित भाबरे राइजिंग क्लब को ओडिसा रे गुटे एक नंबर क्लब रे बढ़ी परिबो।